ଜୟ ମା ମଙ୍ଗଳା। Welcome to my channel ମା ନାରାୟଣ ଓଡ଼ିଆ ବ୍ଲଗ୍। ଆଜି ବନେଇବା ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ଗୁଣ୍ଡ, ଯେଉଁଟାକି ଭଜାର ମେନ୍ ଟେଷ୍ଟ ବଢ଼େଇବ ସୋରିଷ ଗୁଣ୍ଡ। ଯେହେତୁ ସମସ୍ତେ ସୋରିଷ ବାଟିଥାନ୍ତି, ଏଇଟା ହେଉଛି ସୋରିଷ ପାଉଡ଼ରଟା, ଯେଉଁଟାକି ଧୋଇକି, ସୋରିଷକୁ ଧୋଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ଭଜାର ମେନ୍ ଟେଷ୍ଟ ସୋରିଷ ପାଉଡ଼ରଟା ହିଁ ବଢ଼ାଏ। ଯେଉଁଟାକି ଯେମିତି ନର୍ମାଲ୍ ଭଜା ହୁଏ, ସେମିତି ନର୍ମାଲ୍ ଭଜା କରିବେ, ଯେମିତି ଭିଡ଼ିଓରେ ଦେଖେଇଛି। ଛୁଇଁ ଆଳୁ ସିଝେଇକିନା, ସିଝିଲା ବେଳେ ସେମ୍ ପାଉଡ଼ର ସବୁତିକ ପକାଇଦେବେ। ଥରେ ବନେଇକି କରନ୍ତୁ, ଟେଷ୍ଟ କେମିତି କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ତ ଭଜା କରନ୍ତି, ପିଆଜ, ରସୁଣ, ଅଦା, ସୋରିଷ ବାଟିକିନା ଦିଅନ୍ତି, କିନ୍ତୁ ଏଇଟା ହେଉଛି ଯେହେତୁ ବିନା ପିଆଜ ରସୁଣରେ ଯେଉଁ ଦିନ ଆପଣ ଖାଉଥିବେ, ସେଦିନ ହିଁ କରିପାରିବେ। ସମସ୍ତଙ୍କ ଘରେ ତ ସବୁତିକ ପାଉଡ଼ର ଆଭେଲେବୁଲ୍ ଥାଏ, କିନ୍ତୁ ଏଇ ସୋରିଷଟା ନଥାଏ। ସମସ୍ତେ ବାଟିଥାନ୍ତି ବା ଗ୍ରାଇଣ୍ଡିଙ୍ଗ କରିଥାନ୍ତି। ଏମିତି ଥରେ ବନାନ୍ତୁ ଆଉ ଯେମିତି ନର୍ମାଲ୍ ଭଜା କରୁଥିବେ, ସେମିତି କରିବେ। ଏଇଠି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଭଜା ସିଝି ଯାଇଛି। ମୁଁ ତାକୁ ଏଇଠି ଏମିତି ଲୁକ୍ଟା ହିଁ ଭଲ ଆସିଛି, ଏମିତି ହିଁ ଭାଜିଦେବେ। ଯେହେତୁ ଲଙ୍କା ଗୁଣ୍ଡା ପଡ଼ିଛି, ତା'ର ଲୁକ୍ଟା ହିଁ ବହୁତ ଭଲ ଆସିଛି। ଆଉ ଏଇଟା ସୋରିଷ ଛୁଇଁ, ଛୁଇଁଟା ହିଁ ସବୁବେଳେ ସୋରିଷରେ ଭଲ ଲାଗିଥାଏ, ସୋରିଷ ମସଲାରେ ବା ସୋରିଷ ପାଉଡ଼ରରେ। ସେଥିପାଇଁକି ଏଇଟା ବିନା ପିଆଜ ରସୁଣ ଯେଉଁନ ଖାଉନଥିବେ, ବିନା ପିଆଜ ରସୁଣ ଯେଉଁନ ଖାଉନଥିବେ, ସୋମବାର, ଗୁରୁବାର, ମଙ୍ଗଳବାର, ସେଇଦିନ ହିଁ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please do like, subscribe, comment my channel. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ମୁଁ ଏଠି ରହିଯାଉଛି। ବାଏ।